ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଜାନୁଆରୀ 30 ତାରିଖ ସୁଦ୍ଧା ମିଳିବ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଘାଇଁ ଘାଇଁ ବଢ଼ୁଛି କଣ୍ଟେନମେଣ୍ଟ ଜୋନ୍। ମାଫିଆଙ୍କ ଲୋଡ଼ୁପ ଦୃଷ୍ଟିରେ କଳାହୀରା। ଦିନରେ ଖନନ ତ ରାତିରେ ଚାଲାଣ ଟନ୍ ଟନ୍ କୋଇଲା। ଖଣି ବିଭାଗ କି ପୋଲିସଙ୍କର ନାହିଁ ନିଘା। ଅନ୍ନଦାତାଙ୍କର ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଖଳାରେ ବତୁରୁଛି ଧାନ ଓ କୁଆପଥର ମାଡ଼ରେ ମାଟିରେ ମିଶିଲା ଶୀତଦିନ ପରିବା କ୍ଷେତ। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣା ସ୍ଥାନରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଡିଏସ୍ ଚପର କ୍ରାସରେ ଆସିଲା ତଦନ୍ତ ରିପୋର୍ଟ। ପାଗରେ ପରିବର୍ତ୍ତନ ଯୋଗୁଁ ହୋଇଥିଲା ଦୁର୍ଘଟଣା। ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ, ଜାତୀୟ ରାଜପଥ ଅବରୋଧ। 75 ବର୍ଷ ପରେ ପୁଣି ଭାରତ ନିକଟରେ ଆତ୍ମସମର୍ପଣ କରିବ ପାକିସ୍ତାନ। ଦେଖିବା ପରବର୍ତ୍ତୀ ଖବର, ଫେବୃଆରୀ 15 ବେଳକୁ ଓଡ଼ିଶାରେ କରୋନା ସ୍ଥିତି ଅସମ୍ଭାଳ। ଭୁବନେଶ୍ୱରରେ 1148 ପଜିଟିଭ୍ ଚିହ୍ନଟ। ହୋମ୍ ଆଇସୋଲେସନ୍ ପାଇଁ ଗାଇଡଲାଇନ୍ ଜାରି। ପଜିଟିଭ୍ ହେଲେ 7 ଦିନ ହୋମ୍ ଆଇସୋଲେସନ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 20ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। ସତର୍କ ସୂଚନା ଜାରି କଲେ ପାଣିପାଗ ବିଭାଗ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।